ଶ୍ରୀ ଗୀତ ଗୋବିନ୍ଦ ସପ୍ତମ ସର୍ଗ ଗୀତ ଚାରି ପଦ ଜ। ଶ୍ରୀ ଜୟଦେବ ଭଣିତ ବଚନେନ ପ୍ରବିଶତୁ ହରିରପି ହୃଦୟ ମନେନ ଜ। କବିରାଜ ଶ୍ରୀ ଜୟଦେବଙ୍କ ରଚିତ ଏହି ମହାକାବ୍ୟ ଶ୍ରୀ ଗୀତ ଗୋବିନ୍ଦର ମହିମା ଅପାର ଅକଳ୍ପନୀୟ। କଳିକାଳରେ କଳୁଷ ନାଶ କରି ସୁଖ ଶାନ୍ତି ଆନନ୍ଦ ଐଶ୍ୱର୍ଯ୍ୟ ପ୍ରୀତି ଦେଇଥାଏ ପ୍ରତ୍ୟେକ ଭକ୍ତ ପ୍ରାଣକୁ। ଏଥିରେ କବି ମହାତ୍ମା ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ପ୍ରୀତିରଙ୍ଗ ରସର ବର୍ଣ୍ଣନା ଭକ୍ତଜନଙ୍କ ପ୍ରାଣକୁ ଶୀତଳ କରିଥାଏ ସକଳ ସନ୍ତାପ ହରଣ କରି। ଏ ପବିତ୍ର ପୁଣ୍ୟ ମହାକାବ୍ୟ ପଢ଼ିଲେ ଶୁଣିଲେ ଆର ସଙ୍ଗୀତ ବୋଲି ଗାନ କଲେ ଶ୍ରୀହରି ଭକ୍ତଜନଙ୍କ ହୃଦୟ କନ୍ଦରରେ ନିବାସ କରିଥାନ୍ତି। ତେଣୁ କବି କଣ୍ଠରୁ ଝରିଛି ଏ ସୁଧା ଶବ୍ଦାବଳୀ ପ୍ରବିଶତୁ ହରିରପି ହୃଦୟ ମନେନ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସଂଯୋଗ ସେତୁ ଏ ମହାକାବ୍ୟର ପ୍ରୀତିମଧୁର ରସାଳ ପଦାବଳୀ। ଏହାର ଶବ୍ଦ ସଙ୍ଗୀତ ଲହରୀରେ ପ୍ରାଣୀ ପ୍ରକୃତି ମାଟି ପାଣି ଗଗନ ପବନ ତରୁ ତୃଣ ନଦୀ ପର୍ବତ ସମସ୍ତେ ମୁଗ୍ଧ ତୃପ୍ତ ଆନନ୍ଦ ବିଭୋର। ଶ୍ରୀହରି ଭକ୍ତଜନଙ୍କ ପୀଡ଼ା ଦୁଃଖକୁ ହରଣ କରି ଭକ୍ତଙ୍କ ହୃଦୟ କନ୍ଦରରେ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରିଥାନ୍ତି। ପ୍ରଣାମ ପ୍ରଣାମ। କବିରାଜ ଜୟଦେବ ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ଲୀଳା ବର୍ଣ୍ଣନା କରିଛନ୍ତି। ତାଙ୍କର ମାନବ ତନୁରେ ପ୍ରୀତିର ପ୍ରୀତିଶକ୍ତିର ପ୍ରୀତି ଐଶ୍ୱର୍ଯ୍ୟର ବିମୁଗ୍ଧ ବିରଳ ବର୍ଣ୍ଣନା କରିଛନ୍ତି। ବିରହ ବେଦନାଠାରୁ ଶୃଙ୍ଗାର ମିଳନ ପର୍ବ ଯାଏ ମାନବୀୟ ଅନୁଭବର ସକଳ ଦିଗ ଦିଗନ୍ତକୁ କଥା କାହାଣୀକୁ ଚିନ୍ତା କଳ୍ପନାକୁ ସେ ରୂପ ଦେଇଛନ୍ତି ଶବ୍ଦରେ ସଙ୍ଗୀତରେ ମହାକାବ୍ୟର ଶବ୍ଦ ସମ୍ଭାରରେ ଶବ୍ଦ ସୃଜନରେ। ପ୍ରଣାମ ପ୍ରଣାମ। ଶ୍ରୀ ଜୟଦେବଙ୍କ ଭଣିତ ବଚନେନ ଶ୍ରୀ ଜୟଦେବ ଭଣିତ ବଚନେନ ଶ୍ରୀ ରାଧାକୃଷ୍ଣଙ୍କ ପ୍ରୀତି ମାଧୁରୀର କଥାଏ ପ୍ରୀତି ମହିମାର ଗାଥାଏ ପ୍ରୀତି ମିଳନ ବିରହର ଶବ୍ଦ ସଙ୍ଗୀତଏ ସ୍ୱର ମୂର୍ଚ୍ଛନାଏ। କବିରାଜ ଶ୍ରୀ ଜୟଦେବଙ୍କ ସୃଜନ ସମ୍ଭାରେ ପ୍ରୀତି ସୃଜନ କୋଣାର୍କଏ ପ୍ରୀତି ପ୍ରୀତି ଆନନ୍ଦର ସ୍ୱର୍ଗ ଗଙ୍ଗାଏ ମହାକାବ୍ୟ ଶ୍ରୀ ଗୀତ ଗୋବିନ୍ଦ ବୈକୁଣ୍ଠର ମହାପୁଣ୍ୟ ଅନୁଭବ ଏ ମହାକାବ୍ୟ। ଏହାକୁ ପଢ଼ିଲେ ଶୁଣିଲେ ସଙ୍ଗୀତରେ ଗାନ କଲେ କଳି କଳୁଷ ନାଶ ହୋଇ ପୁଣ୍ୟର ଆନନ୍ଦ ପ୍ରବାହ ହୁଏ। ଭକ୍ତଙ୍କ ହୃଦୟରେ ଶ୍ରୀହରି ଅବସ୍ଥାନ କରି ପରମ ଆନନ୍ଦରେ ଶ୍ରବଣ କରନ୍ତି ଶ୍ରୀ ଗୀତ ଗୋବିନ୍ଦର ଗୀତ ମାଧୁରୀକୁ। ପ୍ରଣାମ ପ୍ରଣାମ। କଳିକାଳରେ ଭକ୍ତଜନଙ୍କ ହୃଦୟରୁ ଭବଭୟ ଦୂର କରି ସକଳ ପୀଡ଼ା ଯନ୍ତ୍ରଣା ଦୂର କରି ବୈକୁଣ୍ଠ ଆନନ୍ଦ ଚିରଶାନ୍ତି ପ୍ରଦାନ କରେ ଥାଏ ଏ ମହାକାବ୍ୟ। ରାଧାକୃଷ୍ଣଙ୍କ ଲୀଳା ନୁହେଁ ଏ ଲୀଳାମୃତ ପ୍ରୀତିର ପ୍ରୀତି ମହିମାର ଶ୍ରୀକୃଷ୍ଣଙ୍କୁ ମାନବ ତନୁରେ ଲାଭ କରିବାର ନୀଳପଦ୍ମ ତନୁର ସ୍ପର୍ଶ ପୁଲକ ଅଙ୍ଗେ ଲିଭାଇବାର ସତ୍ୟ ସତ୍ୟ ଅନୁଭବ ଏ ମହାକାବ୍ୟ ଭକ୍ତଜନଙ୍କ ହୃଦୟରେ। ପ୍ରଣାମ ପ୍ରଣାମ। ପ୍ରତ୍ୟେକ ଭକ୍ତ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ମହାପ୍ରୀତି ଭାବରେ ବିଭୋର ହୁଅନ୍ତୁ। ତାଙ୍କୁ ଜୀବନ କାଳରେ ମାନବ ତନୁରେ ଦେଖନ୍ତୁ। ତାଙ୍କର ପ୍ରୀତି ଲାଭ କରି ଧନ୍ୟ ହୁଅନ୍ତୁ। ମୁକ୍ତି ମୋକ୍ଷର ବୈକୁଣ୍ଠ ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ଏହା କ'ଣ ସତ୍ୟ? ହଁ ସତ୍ୟ ଏ ସମ୍ଭବ ଏ। ଥରେ ଚିନ୍ମୟ ଚେତନାରେ ତଲ୍ଲୀନ ହୋଇଗଲେ ସ୍ୱପ୍ନାବିଷ୍ଟ ତନ୍ଦ୍ରାଭୂତ ଅବସ୍ଥାରେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ଶୃଙ୍ଗାର ମିଳନ ଆନନ୍ଦ ଅନୁଭବ କରିହେବ ପଞ୍ଚସଖା ବଳରାମ ଦାସଙ୍କ ପରି। ଏ ସଂସାରରେ କ'ଣ ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରୀକୃଷ୍ଣ ହିଁ ପରମ ପୁରୁଷ ଆଉ ସମସ୍ତେ ନାରୀ। ତେଣୁ ଶ୍ରୀକୃଷ୍ଣଙ୍କୁ ମାନବ ତନୁରେ ଲାଭ କରିବାକୁ ତାଙ୍କର ଅନୁଭବ କରି ତାଙ୍କୁ ଅନୁଭବ କରି ସ୍ୱର୍ଗ ବୈକୁଣ୍ଠ ଆନନ୍ଦ ଲାଭ କରିବାକୁ ଶ୍ରୀ ଗୀତ ଗୋବିନ୍ଦ ମହାକାବ୍ୟ ପଢ଼ିବାକୁ ଶୁଣିବାକୁ ସଙ୍ଗୀତରେ ଗାନ କରିବାକୁ କବିରାଜ ଶ୍ରୀ ଜୟଦେବ ସୂଚନା ଦେଇଛନ୍ତି। ଏମିତି ଅପୂର୍ବ ପ୍ରୀତି ମହାକାବ୍ୟ ଏହାକୁ ଗାନ କଲେ ସ୍ୱୟଂ ଶ୍ରୀହରି ବୈକୁଣ୍ଠରୁ ଆସି ଭକ୍ତ ହୃଦୟ ସିଂହାସନରେ ବିରାଜମାନ କରନ୍ତି। ପ୍ରଣାମ ପ୍ରଣାମ। ଭକ୍ତଜନଙ୍କୁ ସକଳ ସୁଖ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ତେଣୁ କବି ହୃଦୟରୁ ଝରିଛି ପ୍ରବିଶତୁ ହରିରପି ହୃଦୟ ମନେନ। ପ୍ରଣାମ ପ୍ରଣାମ। କୃଷ୍ଣ କୃଷ୍ଣ ଜପ କଲେ ଭଜନ କୀର୍ତ୍ତନ କଲେ ମୁକ୍ତି ମୋକ୍ଷ ମିଳିବ କିନ୍ତୁ କୃଷ୍ଣଙ୍କୁ ମାନବ ତନୁରେ ଅନୁଭବ କରିହେବ ନାହିଁ। ଏଥିପାଇଁ ଶ୍ରୀ ଗୀତ ଗୋବିନ୍ଦ ଗାନ କରିବାକୁ ହେବ ଆନନ୍ଦ ବିଭୋର ଆନନ୍ଦ ବିହୋଳ ହୋଇ। ଏଥିରେ କୃଷ୍ଣଙ୍କ ପ୍ରାପ୍ତି ସଶରୀରରେ ସମ୍ଭବ। ପ୍ରଣାମ ପ୍ରଣାମ। ନିଜ ହୃଦୟ କନ୍ଦରରେ ଉପସ୍ଥିତ ଶ୍ରୀକୃଷ୍ଣଙ୍କୁ ପ୍ରଗାଢ଼ ଭକ୍ତି ଭାବରେ ଅନୁଭବ କରିପାରିଲେ ସେ ସ୍ୱୟଂ ସ୍ୱଦେହରେ ଆବିର୍ଭୂତ ହୋଇ ସମସ୍ତ ସୁଖ ପ୍ରଦାନ କରିବେ। ଏହା ହିଁ ଶ୍ରୀ ଗୀତ ଗୋବିନ୍ଦ ମହାକାବ୍ୟର ମହିମା। ଶ୍ରୀକୃଷ୍ଣ ସର୍ବବ୍ୟାପୀ ଭଗବାନ ତାଙ୍କୁ ସ୍ୱଦେହରେ ଭକ୍ତଜନ ପାଇପାରିବେ। ଏହି ସତ୍ୟ ମହାସତ୍ୟ ଦୃଢ଼ ବିଶ୍ୱାସ ଓ ଗୂଢ଼ ଗୁପ୍ତ ଜ୍ଞାନ କଥା କବିରାଜ ଶ୍ରୀ ଜୟଦେବ କହିଯାଇଛନ୍ତି। ପ୍ରଣାମ ପ୍ରଣାମ।